हाय हेलो नमस्ते केମିତି ସମସ୍ତେ ଆୟ ଆପଣ ସମସ୍ତେ ଭଲ ମୁଁ ବି ବହୁତ ଭଲ ଅଛି ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ। ତ କେମିତି ଅଛନ୍ତି ଆପଣ ବହୁତ ଭଲ ଅଛନ୍ତି ନା? ଆଉ ମୁଁ ବି ବହୁତ ଭଲ ଅଛି। ଆଉ ସମାଜ କୁ ଏତେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆମେ ଯାଉଛୁ ଆଜି ବୁଲିବା ପାଇଁ କୁଆଡେ, ତ ଭିଡିଓ କଣ୍ଟିନ୍ୟୁ କରନ୍ତୁ ଦେଖିପାରିବେ। ଆଜି ମା ବାବା ମୁଁ ଆଉ ମୋ ହଜବେଣ୍ଡ ସବୁ ଯାଉଛୁ ବୁଲିବା ପାଇଁ, ତ ଭିଡିଓ କଣ୍ଟିନ୍ୟୁ କରନ୍ତୁ। ଆମେ ଆସିକି ପହଞ୍ଚି ଗଲୁ ଏବେ। ତାପରେ ଆମେ ହଜବେଣ୍ଡ ଗାଡି ପାର୍କ କରିକି ଆସିବେ ବୋଲି କହିଲେ ତମେ ଏଇଠି ହିଁ ଓହ୍ଲେଇ ଯାଅ। ତ ଆମେ ଏଇଠୁ ଓହ୍ଲେଇ ଗଲୁ। ଆମେ ଚାଲିଲୁ ଏବେ ଭିତରକୁ ଯିବୁ। ଏଠିକି ମୁଁ ବହୁତ ଛୋଟବେଳେ ଆସିଥିଲି ଥରେ, ମାନେ ମା ବାବାଙ୍କ ସାଙ୍ଗରେ। ତ ଏବେ ମୁଁ ମ୍ୟାରେଜ ପରେ ଫାଷ୍ଟ ଟାଇମ ଆସୁଛି ଏଠିକି। ଆଉ ଏଟା ବହୁତ ପ୍ରତ୍ୟକ୍ଷ ଦେବୀ ମା ମନ୍ଦିର ଏଠି। ଆଉ ଏ ମା ବି ବଢୁଛନ୍ତି, ମାନେ ବହୁତ ଛୋଟ ବି ଥିଲେ ଏବେ ବଢି ବଢି ବହୁତ ବଡ ହେଇଗଲେଣି। ମୁଁ ଦେଖିବି ଆପଣଙ୍କୁ, ଆଉ ଭିଡିଓ କଣ୍ଟିନ୍ୟୁ କରନ୍ତୁ। ତ ଏଠି ଆମେ କିଛି ଫଳ ମା ଆଉ ଶଙ୍ଖ ଦୀପ ଆଣ ମା ଭୋଗ କିଛି କିଣିଲୁ। ଶଙ୍ଖ ଶଙ୍ଖ ତ କିଣି ସାରିଲା ପରେ ଆମେ ଯିବୁ ଶଙ୍ଖା ସିନ୍ଦୁର ଭିତରକୁ। छोटा ही से पटा इतना कौन दे चेकड़ा देवी जो गाड़ी को एक का घरे नहीं का हां गाड़ी तो कितना देखो ये 10 ये 10 ये 20 ये 20 पूरा এটা কোন নড়িয়ার না কোন এটা ভোগ হয়ে যাইছি সব ভোগ হবে না ভোগ হই নাই সেটা দিয়ে করতে সেটা দিয়ে বাস এটা নড়িয়া গোটা লেখা ভোগ দিতে পারো তাঙ্কর গোটে উপরে দিতে আর ছোট পাছনা ଆମର ଆଉ କଣ ନଡ଼ିଆ ପଡା ତ ଆଂଶ ହବ ଆଉ ନଡ଼ିଆ ଆଂଶ ସୁଖାରି ଦେବେ ଦୀପ ଗୋଟେ ଦବ ଦୀପ ବଡ ଖାଲି ପଚାଞ୍ଚ ତାପରେ ଆମେ ଚାଲିଲୁ ମନ୍ଦିର ଭିତରକୁ। ଆଉ ମା ସବୁ ଭୋଗ ସାମଗ୍ରୀ ନେଇକି ଯାଉଛନ୍ତି, ଆମ ପଛରେ ଯାଉଛି। ତ ମାଙ୍କୁ ଦର୍ଶନ କରନ୍ତୁ, କାହିଁକି ନା ମୁଁ ଟିକେ ଭିତରକୁ ଯିବିନି। ତ ଏଇଠୁ ହିଁ ମୁଁ ଦର୍ଶନ କଲି ମାଙ୍କୁ। ଏଇଟା ହଉଛି ମନ୍ଦିରର ପ୍ରାଙ୍ଗଣ। ସିନ୍ଦୁର ଲାଗିଲା କି ତାପରେ ନାଇଁ ନାଇଁ ପାଣି ଗଲା ତ ଶାଢ଼ୀ ଏ ଜାଗା ମା ହଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଏଠି ଯାହା ବି ମନସ୍କାମନା ମାଗନ୍ତି ପୂରଣ ହୁଏ, ଆଉ ମୋର ବି ହେଇଛି, ସେଇଥିପାଇଁ ମୁଁ କହୁଛି। ଆଉ ମତେ ତ ବହୁତ ଭଲ ଲାଗନ୍ତି। ଆଉ ମଙ୍ଗଳା ମା ତ କୁ ତ ବହୁତ ଲୋକ ମାନନ୍ତି, ଆଉ ବହୁତ ବି ଭକ୍ତି କରନ୍ତି।
ଆଉ ଏ ଠାକୁର ବହୁତ ପୁରାତନ କାଳରୁ ହେଇକି ଅଛି। ଆଉ ଏଇ ଜାଗାରେ କୌଣସି ବି ଘର ନାହିଁ। ଆଉ ଏଠି ଜଣେ ଆସିକି ରହୁଥିଲେ, ଜଣେ ତାଙ୍କ ଦେହ ଖରାପ ଥିଲା। ଆଉ ତାଙ୍କ ଦେହ ବି ବହୁତ ଭଲ ହେଇଗଲା। ତାପରେ ସିଏ ଏବେ ଆଉ ନାହାନ୍ତି, ନହେଲେ ତାଙ୍କୁ ମୁଁ ଦେଖେଇଥାନ୍ତି ଆପଣଙ୍କୁ। ତ ଆମେ ପିଇଲେ ଟିକେ ସୋଢା, କାହିଁକିନା ମୁଁ ସକାଳୁ କିଛି ବି ଖାଇନି କି ପିଇନି, ସେଥିପାଇଁ। ତ ପିଆ ହେଲା ଟିକେ, ମାଙ୍କର ମୋର ଟିକେ ପିଇଦେଲୁ ସୋଢା। ତାପରେ ମୁଁ ଖାଇଲି କୁଲଫି। ଆଉ ମତେ କୁଲଫି ବହୁତ ଭଲ ଲାଗେ। ମୁଁ ଛୋଟବେଳେ ବହୁତ ଖାଏ, ବହୁତ ଜିଦି କରି ଖାଏ। ବାପା ବହୁତ ପାଟି କରନ୍ତି ମତେ ଖାଇବା ପାଇଁ। ତ ତାପରେ ଆମେ ଚାଲିଲୁ ଘରକୁ। ତ ତାପରେ ମୁଁ ଏଠି ବସେଇଛି ପୋଟଳ ତରକାରୀ ଆଉ ଫ୍ରାଏଡ ରାଇସ୍ କରିଛି। ମାନେ ବହୁତ ଲେଟ୍ ହେଇଗଲାଣି ମୋର, ତ ଜଲ୍ଦିରେ ଟିକେ କରିବାର ଥିଲା, ତ ସେଥିପାଇଁ ଟିକେ କରିଦେଲୁ। ଆଉ ଫ୍ରାଏଡ ରାଇସ୍ କରିଦେଲି, ଆଉ ପୋଟଳ ତରକାରୀ କରିଦେଲି। ତ ହଜବେଣ୍ଡ, ମୁଁ, ବାବା ସମସ୍ତେ ଖାଇଲୁ। ଆଉ ମାଙ୍କର ଫାଷ୍ଟିଂ ଥିଲା, ମା ଖାଇଲେନି ଆମ ସାଙ୍ଗରେ। ତ ଭିଡିଓ ଭଲ ଲାଗିଥିଲା ଲାଇକ୍ ସେୟାର ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ଆପଣଙ୍କ ଭଲ ପାଇବା ମୁଁ ନିହାତି ଦରକାର। ଆଉ ଭିଡିଓ ଯଦି ସିଏ କହୁଛି ଖାଇକି କିଛି ପିଇକି ବି ମୁଁ ଭୁଲ ଶୋଇକି ହେଇଥାଏ ଉଠିଆଇଲେଣି ତମେ ତାହେଲେ ଯାକ ତିନିଟା କ୍ଷମା ବଜାରେ କରିବେ। ଖାଇଲ। କାହିଁକି ନା ମୁଁ ନ୍ୟୁ ବ୍ଲଗ କରୁଛି, ତ ସରି। ରହିଲି, ବାଏ, ଜୟ ଜଗନ୍ନାଥ।